କଂସ ରଜାର ବଂଶ ବୁଡ଼ୁ କଂସ ମଲେ ଖାଇମା ଲଡ଼ୁ ଇ ଲୋକ କଥା ତ ଆପଣ କେବେ ନା କେବେ ଶୁଣିଥିବେ। କଂସ ଯିଏ ହେବା ତାର ବଂଶ ବୁଡ଼ବା ଇ ଅନ୍ଧବିଶ୍ୱାସ ଶଙ୍କର ମାନେ ଘର କରିଥିବାର ବେଲକେ ଇ ବରଗଡ଼ ଧନୁଯାତ୍ରାକେ କେନ୍ ମାନେ ବିଶ୍ୱ ଦରବାରକେ ପହଞ୍ଚେଇଥିଲେ ସେ ବାପତି ଚାନ୍ମା ଏ ରିପୋର୍ଟ ଦେଖୁନି ରିପୋର୍ଟ। ଚାଲୁନ୍ ଉଲ୍ଟା ମା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ପହିଲା ଫରତ୍କେ ଜାନ୍ମା କାଁ ହେଲା ଯେ ମୂଲ ହେଲା ଧନୁଯାତ୍ରା କିଏ ଥିଲା ପହିଲା ମଞ୍ଚାଧିପତି ମସିହା ହେଲା 1947 ଯେନ୍ ବଛରଥି ସ୍ୱାଧୀନ ହେଇଥିଲା ଭାରତ ସାମନ୍ତବାଦୀ ଶାସନ ବିରୋଧୀ ଗର୍ଜିତ୍କେ ଉତ୍ସବ ଆକାରେ ମାନ୍ବାକେ ମୂଲ ହେଇଥିଲା ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପହିଲା କଂସ ହିସାବେ ଅଭିନୟ କରିଥିଲେ ସେତେବେଳର ବରଗଡ଼ ଗୌତିଆକର ସଲା ବ୍ରଜମୋହନ ରଥ ଦେଓଗାଁନୁ ଆଇକିନା ବରଗଡ଼େ ହେଇଥିଲେ କଂସ ମହାରାଜ। କାରଣ ସେତେବେଳେ ସଭେ କଂସ ହେବା ଲାଗି ମନା କରୁଥିଲେ, କହୁଥିଲେ ଯେନ୍ ହେବା କଂସ ବୁଡ଼ିଯିବା ତାର ବଂଶ। ହେଲେ ବ୍ରଜମୋହନ 1948 ଆର 1949 ଦୁଇ ବଛର କଂସ ଭୂମିକା ଥି ଅଭିନୟ କରିକିନା ଶଙ୍କର ମନେ ଥିବା ଅନ୍ଧବିଶ୍ୱାସକେ ମିଟେଇଥିଲେ। ଫେର ଆଇଲେ ବରଗଡ଼ର ଭୀମସେନ ତ୍ରିପାଠୀ। 1949-50 ଥରେ ନ କଂସ ଭୂମିକାରେ ଅଭିନୟ କରିଛନ୍ ଭୀମସେନ। ତାର୍ପରେ କିଛି ବଛର ବନ୍ଦ ଥିଲା ଧନୁଯାତ୍ରା। 1957 ଫେର୍ ମୂଲ ହେଲା ବରଗଡ଼ ଧନୁଯାତ୍ରା। ଆର୍ ସେତେବେଳନୁ ଆଇବା 15 ତକ ମଥୁରାନେ ଗୋଟେ ନ କଂସକେ ଦେଖିଲେ ଲୋକମାନେ। ଆର୍ ସେଥିରେ ଭେଡ଼େନ ଥାନା ତାଲମେଣ୍ଡା ଗାଁର ଯୁଧିଷ୍ଠିର ଶତପଥୀ। 1973 ଯୁଧିଷ୍ଠିର କଂସ ଭୂମିକାନେ ଅଭିନୟ କରିବାକେ ମନା କରିଦେଲେ। ସେତେବେଳେ ମହାରାଜ କଂସ ବେଶଭୂଷାରେ ବାହାରିଲେ ରାଧେଶ୍ୟାମ ଦାସ, ଆର୍ ସେ ହେଲେ ଧନୁଯାତ୍ରାର 4 କଂସ। ଏନ୍ତା ଧୀରେ ଧୀରେ ଅତାବିରାର ନାଟ୍ୟକାର ଦେବେନ୍ଦ୍ର ବିଶ୍ୱାସ ଆର୍ ସହେଲାର ନୀଳାଞ୍ଚଳ ଦାସଙ୍କୁ ମହାରାଜ କଂସ ରୂପେ ଦେଖିଲେ ଲୋକମାନେ। 11 ଧରିକରି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ହେଇପାରୁଛେ, ଆର୍ ଆଜି ରାତି ତ ସମସ୍ତେ ଜାଣିଛନ୍ ଯେ ତାର ମାନେ ଧର୍ମର ଜୟ ହେଇକରି ଅଧର୍ମର ପରାଜୟ ହେବ ଏଇଟା। ଆଉ ଆଜି ଦେଖୁଛନ୍ ସମସ୍ତେ କେତେ ଭିଡ଼ ହେଇଛେ ଆଉ କେତେ ଏନ୍ଜୟ କରୁଛନ୍। ଏନ୍ତା ଲାଗୁଛି ଆମେ ଯେନ୍ତା ସତେ ଦ୍ୱାପର ଯୁଗକେ ପଲେଇ ଆସିଛୁ, ଏନ୍ତା ଲାଗ୍ସି। ସବୁନୁ ମେନ୍ ଆଟ୍ରାକ୍ସନ୍ ଆମର ହେସି କଂସ ମହାରାଜ, ତାଙ୍କର ଡାଇଲଗ୍ ମାନେ, ତାଙ୍କର କଥାବାର୍ତ୍ତା, ସବୁ ଗୋଟେ ଦେଖ୍ବାର୍କେ ଅଲଗା ମଜା ଥିସି। ଆମକୁ ମାନଙ୍କୁ ବି ଲାଗ୍ସି ଆମେ ବି ଯେନ୍ତା ଗୋଟେ ଗୋଟେ କଳାକାର ହଉ, ପୁରା 10 ତକ ଆମକୁ ହେନ୍ତା ଲାଗ୍ସି। କୃଷ୍ଣ ପ୍ରେମରେ ତ ସମସ୍ତେ ଭାବ ବି ହେଲ, ସେଟା ସେଥିରେ କିଛି କହିବାର ଲାଗି ବାକ୍ୟ ବି ନାଇଁନ କି କୃଷ୍ଣ ପ୍ରେମଟା ଏତେ ଅଛେ, ମାନେ ସମସ୍ତେ ଇନୁ କୃଷ୍ଣଙ୍କର ଭକ୍ତ ହନ୍। 1984-2008 ତକ ଗୋଟେ ନ ନାଁ ରହିଲା, ନାଁ ତାଙ୍କର ଗୋପାଳ ସାହୁ ଉର୍ଫ ଏଲି। ହେଲେ ସମ୍କ ଲାଗି ପାଲଟି ଯାଇଥିଲେ କଂସ ମହାରାଜ। ବରଗଡ଼ ଧନୁଯାତ୍ରାର 7 କଂସ ଗୋପାଳ ସାହୁ 23 ଅଭିନୟ କରିବାର ସୁଯୋଗ ପାଇଥିଲେ। ପେଶାରେ ଜଣେ ପୁଲିସ ଅଧିକାରୀ, ହେଲେ ତାଙ୍କର ଅଭିନୟ ଇତିହାସ ହେଇକି ରହିଗଲା। 1998 ଅଭିନୟ କରୁ କରୁ ତାଙ୍କର ଦେହ ଖରାପ ହେଲା, ସେଥିଲାଗି ଧନୁଯାତ୍ରା ମଚାନ୍ନେ ଦିନଟେ ଲାଗି ଅଭିନୟ କରିବାର ସୁଯୋଗ ପାଇଥିଲେ ସଞ୍ଜୀବ ଦାସ ଉର୍ଫ ମାଟୁ। ତାର୍ପରେ 1998-99 ଦୁଇ ବଛର ଲାଗି ମାତ୍ର କଂସ ବଦଲିଥିଲେ। ସେ ସମୟରେ ଭୁବନେଶ୍ୱର ପ୍ରଧାନ ଅଭିନୟ କରିବାର ସୁଯୋଗ ପାଇଲେ। କଂସ ଦେବକୀର 8 ଗର୍ଭକୁ ମାରବା ଲାଗି ଯାଉଥିଲେ, ହେଲେ ମାରି ନା ପାରିଲେ, ସେ ଉଭା ହେଇକରି ଆଜି ଦେଖିଲୁ ପୁରା ବହୁତ ଭଲ ଲାଗ୍ଲା। ଆଉ ସବୁ ଥର ବାଗି ଏଥର ପୁରା ବେଷ୍ଟ ହେଇଛେ, ବହୁତ ବଢ଼ିଆ ହେଇଛେ, ଆଉ ବହୁତ ଲୋକ ବି ଜମିଥିଲେ। ଆଉ ମହାରାଜ ଆମର କଂସ କୃଷ୍ଣଙ୍କୁ ମାରବାର୍ ଲାଗି କେନ୍ତା ଧନୁଯାତ୍ରା ରଚନା ଧନୁଯାତ୍ରା ଗୁଟେ କରିଛନ୍। ଯେନ୍ ଧନୁଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମେ ତାକେ ଧନୁଯାତ୍ରା ବୋଲଛୁ, ସେ ଧନୁଯାତ୍ରା କରିକି ଭଗବାନ କୃଷ୍ଣଙ୍କୁ କେନ୍ତା ମାରବେ ସେଥିରେ ଗୋଟେ ବେଦ କରିଛନ୍। ତାର୍ପରେ ଶଙ୍କର ସାମ୍ନାକେ ଆଇଲେ ହୃଷିକେଶ ବୋହି, ଯିଏ ଏବେ ତକ ବି ବରଗଡ଼ ଧନୁଯାତ୍ରାରେ କଂସ ମାମୁ ଭୂମିକାରେ ଅଭିନୟ କରୁଛନ୍। ହୃଷିକେଶଙ୍କର ଯାତ୍ରା 2009 ମୂଲ ହେଇଥିଲା। ବରଗଡ଼ନୁ କ୍ୟାମେରା ପର୍ସନ ଅଜିତଙ୍କର ସାଙ୍ଗେ ଶୁଭଶ୍ରୀ ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।